नमस्कार आगस अपडेट को स्वागत करछु मुकुष्मिता प्रथम नजबा का हेडलाइन सबरे बलांगीर पटनागढ़ सहरपड़ा चांचल्य गोटे परिवार छह जन मृत्यु कारण अस्पष्ट हत्या संदेह घटनास्थल में पहुंची पुलिस तनाघना मानव प्रेमी आदित्य दास मृत्यु मामला हाइकोर्ट में स्टेटस दाखल कला क्राइम ब्रांच हत्या नहीं मिलनी कौन प्रमाण आसंता 26 परवर्ती शुणा पुरुषोत्तमपुर सुना व्यवसायी लूट घटनार पर्दाफाश 6.5 केजी सुना जबत कला पुलिस 10 जन चोर और 5 जन रिसीवर गिरफ सत उगाड़े सुर पराजय पर सुर बयान कहले दल ने अंतर्घाती कार्य जो हार कांग्रेस पराजयर समीक्षा हो किंतु नियाजिबनी एक्शन दुबई में मैच झारसुगुड़ा में खेल फाइनल मैच बैटिंग समय पुलिस चढ़ाऊ जड़े गिरफ दुई मोबाइल 27,000 टंका एवं एटीएम कार्ड जबत राज्य में खसुची कोरोना ग्राफ गत 24 घंटे 1220 नुआ पॉजिटिव चिन्हट क्वारंटीन 703 स्थानीय संक्रमित 517 पुणी 15 मुंड नहीं महामारी बिहार में मोदी मैजिक एनडीए को मिला स्पष्ट बहुमत 125 आसन में विजयी हो संख्यागरिष्ठता हासिल कला एनडीए बीजेपी को 74 जेडीए को 43 आसन दुई विधानसभा उपनिर्वाचन में बीजेडी बाजीमा तिरतोल ने बीजेडी को बड़ा विजय बालेश्वर आसन को बीजेपी हाथ में छड़ाई नहीं बीजेडी दुई विजय प्रार्थी को शुभेच्छा जनाइले मुख्यमंत्री और केन्द्रमंत्री धर्मेन्द्र प्रधान कांग्रेस बड़ विपर्यय आज कटक आईटीएटी कार्यालय उद्घाटन वीडियो कॉन्फ्रेंसिंग उद्घाटन करेंगे प्रधानमंत्री नरेंद्र मोदी उपस्थित रहेंगे मुख्यमंत्री केन्द्र आईन मंत्री और केन्द्र पेट्रोलियम मंत्री धर्मेन्द्र प्रधान नजर पकड़ संपूर्ण खबर पर बलांगीर पटनागढ़ में चांचल्य गोटे पर छह जन मृत्यु मृत्युर कारण अस्पष्ट रही तेज यह एक हत्याकांड संदेह घटनास्थल में पुलिस पहुंची तदंत आरंभ कर हाँ घटनास्थल को मन अध्ययन कर देखुची कौन हो घटना यह निश्चित भाव में कौन से मर्डर होने को तार कारण सब दिग्वि आम पुंगानुपुंग तदंत करुच्ची निजे ये रहीकि ये इन्वेस्टिगेशन को त्वरान्वित करुच्ची आउ साइंटिफिक टीम डकाई बड़ अफिसर को कहाई आम अति शीघ्र देखुची कौन हम कौन है सब दिन तो मैंने मत पैन आन पिया कर लड़ा किल्ला कर दिन कटाई जानब क्या आज आम बुढ़े बुढ़ 8 बजे खेई करी आम शुस आर मैंने तो 9-10 बजे जका जक मत पैन पीबे 11 बजे शुस आम नहीं जानी आम शुई पड़ी नहीं झमला बाजी नहीं लड़ा किल्ला सब किए होता झगड़ा हवा तेज संपूर्ण घटनाक्रम कौन रही है आम प्रतिनिधि तरुण आम सहित जोड़ होती तरुण जानवाक चाहे बर्तमान जहाँ आपको तथ्य देखते घटनास्थल पुलिस पहुंची तदंत आरंभ कर प्राथमिक तदंतर किसी स्पष्ट सूचना मिल पार्टी कि क्यों कारण पर छह जन मृत्यु हो जाए कौन कारण रही है मृत्युर कारण किसी जमापड़ी हाँ देखो जदि देखा जो गत काली रात जो घरे बलांगीर जो पटनागढ़ सहरा पानी रही घरे आम पछपट जो घर रही से रात खिया पिया करते जहाँ जो प्रत्येक दर्शी मान पड़ोशी मान अच्छा से सहित आलोचना कला समय से कहते गत काली रात घर झगड़ा बा पाटितुंड होता आज जो दिन 11:00 खबर पाइले छह जन जाक घर तो मृतदेह पड़ी और समस्त मुंड में आघात लगी जहाँ बलांगीर एसपी प्रकाश करुले पटनागढ़ एसडीपीओ घटनास्थल परिदर्शन कर प्राथमिक तदंत कर वर्तमान सुधा मृतदेह गुड़िक घर पड़ रही साइंटिफिक टीम आर तदागना करपुल ना कथा नौ वर्तमान सुधा डेड बडी मृतदेह गुड़ घर पड़ रही समस्त जो पटनागढ़ सहरापाली बुलुदानी जी घर वयोज्येष्ठ व्यक्ति बयस 50 मुंड आघात लगी स्त्री मुंड आघात लगी
ମୁଁ ଯୋଉ ତିନିଟା ପୁଅ ରହିଛନ୍ତି ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ମୁଁ ଯୋଉ ସାନ ସଭା ସାନ ଝିଅ ସିଏ 2 ବର୍ଷର ଏବଂ ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ନିଶ୍ଚିତ ଭାବରେ ଯେଭଳି ଯୋଉ ପଡ଼ୋଶୀ ମାନେ ମଧ୍ୟ ପ୍ରକାଶ କରୁଛନ୍ତି ଏବଂ ପୁଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଆକଳନ କରୁଛି ଏହା ଏକ ପ୍ରି ପ୍ଲାନ୍ ମର୍ଡର ବା ସୁନିଶ୍ଚିତ ଏକ ହତ୍ୟାକାଣ୍ଡ ବୋଲି ପ୍ରାଥମିକ ଆକଳନରୁ ଜଣାପଡୁଛି। ବର୍ତ୍ତମାନ ଯୋଉ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ସେମାନେ ମଧ୍ୟ ତନାଘନା କରୁଛନ୍ତି ଏବଂ ପୁଲିସ ମଧ୍ୟ ପାଟନାଗଡ଼ ପୁଲିସ ମଧ୍ୟ ପହଞ୍ଚି ତନାଘନା ଆରମ୍ଭ କରୁଛି। ତରୁଣଜୀ ଆପଣ କହିଲେ ପ୍ରାଥମିକ ସ୍ତରରେ ସନ୍ଦେହ କରାଯାଉଛି କି ଗୋଟେ ହତ୍ୟାକାଣ୍ଡ ସୁପରିକଳ୍ପିତ ହତ୍ୟାକାଣ୍ଡ ହୋଇଥାଇପାରେ, ତେବେ ଆପଣ ମଧ୍ୟ ସେଠାରେ ଘଟଣାସ୍ଥଳକୁ ଯାଇଥିବେ, ସେଠାରେ ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା ଆଉ ପଡ଼ୋଶୀମାନଙ୍କ କ'ଣ କହିବା କଥା, କ'ଣ କାରଣ ରହିଥାଇପାରେ? ପ୍ରତ୍ୟେକ ଦିନ ତାଙ୍କ ଘରେ ଝଗଡ଼ା ବା ଯୋଉ ପାଟିତୁଣ୍ଡ ହୁଏ ଏବଂ ମଦ୍ୟପାନ କଲା ପରେ ପାଟିତୁଣ୍ଡ ହୁଏ ବୋଲି ପ୍ରକାଶ କରୁଛନ୍ତି। ଯେହେତୁ ଘରେ ବୟସ୍କ ବ୍ୟକ୍ତି କହିଲେ ବୁଲୁ ଧନୀ ଏବଂ ତାଙ୍କ ସ୍ତ୍ରୀ ଜ୍ୟୋତି ଧନୀ ଯାହାଙ୍କର ବୟସ 48, ତା ପୂର୍ବରୁ ଯୋଉ ତାଙ୍କର 3 ପୁଅ ଅଛନ୍ତି ତାଙ୍କର ବୟସ ଖୁବ କମ ଏବଂ ସେମାନେ ଯଦି ଘରେ କୌଣସି କାରଣରୁ ଝଗଡ଼ା ହେଇଥାଇପାରେ ଏବଂ ପ୍ରତ୍ୟେକ ଦିନ ପାଟିତୁଣ୍ଡ ହୁଏ ବୋଲି ପଡ଼ୋଶୀମାନେ ପ୍ରକାଶ କରୁଛନ୍ତି। କିନ୍ତୁ ଯଦି ଦେଖିବା ମୃତ ଦେହ ଗୁଡ଼ିକର ସମସ୍ତଙ୍କର ମୁଣ୍ଡରେ ଆଘାତ ଲାଗିଛି ଏବଂ ପାଖରେ ଏକ ଟାଙ୍ଗିଆ ମଧ୍ୟ ଜବତ କରିଛି ପୁଲିସ, ତ ପ୍ରାଥମିକ ତଦନ୍ତ ଏବଂ ପଡ଼ୋଶୀଙ୍କର ବୟାନ ଆଧାରରେ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡୁଛି। କିନ୍ତୁ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ହତ୍ୟାକାଣ୍ଡର କ'ଣ କାରଣ ହୋଇଥାଇପାରେ ଏବଂ ଅନ୍ୟ ଯେହେତୁ ମଧ୍ୟ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଅଧିକ ତଦନ୍ତ କରୁଛି କି କାହିଁକି ଏବଂ କେଉଁ କାରଣରୁ ଗୋଟେ ପରିବାରର 6 ଜଣଙ୍କର ମୃତ୍ୟୁ ହେଲା ଏବଂ ସମସ୍ତଙ୍କର ମୁଣ୍ଡରେ ଆଘାତ ଲାଗିଛି, ତ ନିଶ୍ଚିତ ଭାବରେ ଯେଉଁମାନେ ବି ଏଥିରେ ଇନଭଲ୍ଭ ଥାଇପାରନ୍ତି ବା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇପାରନ୍ତି ତାହାକୁ ତ ପରବର୍ତ୍ତୀ ତଦନ୍ତ କଲା ପରେ ଜଣାପଡ଼ିବ। କିନ୍ତୁ ଯେହେତୁ ସମସ୍ତଙ୍କର ମୁଣ୍ଡରେ ଆଘାତ ଲାଗିଛି, ଗୋଟିଏ ଘରର 6 ଜଣଙ୍କ ଠାରେ ଏବଂ ସମସ୍ତଙ୍କର ମୃତଦେହ ଉଦ୍ଧାର କରୁଛି ବର୍ତ୍ତମାନ ପୁଲିସ ଏବଂ ସମସ୍ତଙ୍କର ମୁଣ୍ଡରେ ଆଘାତ ଲାଗିଛି, ନିଶ୍ଚିତ ଭାବରେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପୁଲିସ ପ୍ରାଥମିକ ଆକଳନରୁ ଜାଣିପାରୁଛି ଏବଂ ତଦନ୍ତ କଲା ପରେ ପୁରା ହତ୍ୟାକାଣ୍ଡର ଯୋଉ ଗୋଟିଏ ପରିବାରର 6 ଜଣଙ୍କର ମୃତ୍ୟୁ ହେଇଛି ଏବଂ କାହିଁକି ହେଲା, କୋଉ କାରଣରୁ ହେଲା, ପାରିପାର୍ଶ୍ୱିକ କଳହ ରହିଥିଲା କି ପୂର୍ବ ଶତ୍ରୁତାକୁ ତାଙ୍କୁ ହତ୍ୟା କରାଯାଇଛି, ଏ ପୁରା ଘଟଣା ଯୋଉ ଯେଭଳି ଭାବରେ 6 ଜଣଙ୍କର ମୃତଦେହ ଗୋଟିଏ ଘରୁ ବାହାରିବା ନିଶ୍ଚିତ ଭାବରେ ପାଟଣାଗଡ଼ ଏବଂ ସହରାପାଲିରେ ଚାଞ୍ଚଲ୍ୟ ଖେଳିଯାଇଛି। କିନ୍ତୁ ପୋଲିସର ଏବେ ସମସ୍ତଙ୍କର ନଜର ରହିଛି ଯେ ପୋଲିସ କିଭଳି ଭାବରେ ତଦନ୍ତ କରୁଛି ଏବଂ ପୋଲିସ ତଦନ୍ତ କଲା ପରେ ଏ ହତ୍ୟାକାଣ୍ଡର ରହସ୍ୟ ଖୋଲିପାରିବ କି, ଏ ନେଇ ମଧ୍ୟ ପଡ଼ୋଶୀମାନେ ଆଶଙ୍କା କରୁଛନ୍ତି। ଏବଂ ଯଦି ଦେଖିବା ମୃତଦେହ ଗୁଡ଼ିକର ସମସ୍ତଙ୍କର ମୃତଦେହରେ ଆଘାତ ଲାଗିଛି ଏବଂ ପାଖରେ ତାଙ୍କ ଘରୁ ମଧ୍ୟ ଏକ ଟଙ୍ଗିଆ ଯୋଉ ଉଦ୍ଧାର କରାଯାଇଛି ଯେଉଁଥିରେ କି ରକ୍ତ ଲାଗିଥିବାର ଅନୁମାନ କରିଛି ଏବଂ ରକ୍ତ ଲାଗିଥିବା ନେଇ ପୋଲିସ ପ୍ରକାଶ କରିଛି। କହିଲେ ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପ୍ରାଥମିକ ସ୍ତରରେ ସନ୍ଦେହ କରାଯାଉଛି, ଆପଣ ସେଠାରେ କାହା ସହିତ ଆଲୋଚନା କରିଛନ୍ତି କି, ପରିବାରରେ ଆଉ କେଉଁ ସଦସ୍ୟ ରହିଥିଲେ କି ଏଇ 6 ଜଣଙ୍କ ବ୍ୟତୀତ, ଆଉ ଜାଣିବାକୁ ଚାହିଁବା କିଛି ପୂର୍ବ ଶତ୍ରୁତାର କିଛି ମାମଲା ରହିଛି କି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆମେ ବର୍ତ୍ତମାନ ପାଇଁ ଧନ୍ୟବାଦ ଜଣାଇବା। ବଲାଙ୍ଗୀର ପାଟନାଗଡ଼ରେ ଚାଞ୍ଚଲ୍ୟ, ଗୋଟେ ପରିବାରର 6 ଜଣଙ୍କର ମୃତ୍ୟୁ, ଗୋଟେ କେଉଁଠି ନା କେଉଁଠି କହିପାରିବା ଘର, ସମ୍ପୂର୍ଣ୍ଣ ଘର ବର୍ତ୍ତମାନ ଶ୍ମଶାନ ପାଲଟି ଯାଇଛି। ମୃତ୍ୟୁର କାରଣ କିନ୍ତୁ ଅସ୍ପଷ୍ଟ ରହିଛି, କିନ୍ତୁ ପ୍ରାଥମିକ ସ୍ତରରେ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଆମ ପ୍ରତିନିଧିଜୀ ଆମକୁ ସୂଚନା ଦେଉଥିଲେ, ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ଏହାକୁ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଆଖ୍ୟା ଦିଆଯାଉଛି ଆଉ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଆସିବା ପରବର୍ତ୍ତୀ ଖବରକୁ, ମାନବ ପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ହାଇକୋର୍ଟରେ ଜବାବ ଦାଖଲ କଲା କ୍ରାଇମବ୍ରାଞ୍ଚ। ଆଦିତ୍ୟ ମୃତ୍ୟୁ ଘଟଣାରେ ହତ୍ୟା ନେଇ କୌଣସି ପ୍ରମାଣ ନଥିବା କ୍ରାଇମବ୍ରାଞ୍ଚ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି, କିନ୍ତୁ ତଦନ୍ତକାରୀ ଅଧିକାରୀ କରୋନାରେ ଆକ୍ରାନ୍ତ ଥିବାରୁ କୋର୍ଟରେ ଅପଡେଟ୍ ରିପୋର୍ଟ ଦାଖଲ କରିପାରିନାହାନ୍ତି କ୍ରାଇମବ୍ରାଞ୍ଚ। ତେବେ ଆସନ୍ତା 26 ତାରିଖରେ ମାମଲାରେ ହେବ ପରବର୍ତ୍ତୀ ଶୁଣାଣି। ଆଜି ମାନ୍ୟବର ହାଇକୋର୍ଟ ଯେଉଁ ଡେଟ୍ ଫିକ୍ସ କରିଥିଲେ, ଆଜି ତାର ବିପରୀତ ଆଜି ଆର୍ଗୁମେଣ୍ଟ ହେଉଥିଲା। ସେମାନେ ମାନ୍ୟବର ହାଇକୋର୍ଟଙ୍କ ଆଦେଶ ଅନୁସାରେ ଆଜି ତାଙ୍କର ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ କ୍ରାଇମବ୍ରାଞ୍ଚର ସରକାରୀ ଓକିଲ ତାଙ୍କର ଯେଉଁ ସ୍ଟାଟସ୍ ରିପୋର୍ଟର ଏଇଟାକୁ ଓପନ୍ କଲେ ଏବଂ ସେଥିରେ ସ୍ଟାଟସ୍ ରିପୋର୍ଟରେ ସେମାନେ କୋର୍ଟକୁ ଦର୍ଶାଇଲେ, ସେଥିରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ହତ୍ୟା କରାଯାଇଛି ବୋଲି କୌଣସି ପ୍ରକାର ସେମାନଙ୍କ ପାଖରେ ସୁରାଗ ବର୍ତ୍ତମାନ ସୁଦ୍ଧା ସେମାନେ ପାଇପାରିନାହାନ୍ତି। ଏବଂ ଯେଉଁ ଅପ୍ଟୁଡେଟ୍ ଷ୍ଟାଟସ୍ ରିପୋର୍ଟ କଥା ଯଦି ଆପଣ ପଚାରିବେ ମାନ୍ୟବର କୋର୍ଟଙ୍କୁ, ସେମାନେ କହିଲେ ଅପ୍ଟୁଡେଟ୍ ଷ୍ଟାଟସ୍ ରିପୋର୍ଟ ଯେଉଁଟା, ସେଇଟା ଯିଏ କନ୍ସର୍ନ ଆଇଓ, ଯେଉଁ ଆଦିତ୍ୟ ମୃତ୍ୟୁ ମାମଲାର ଯେଉଁମାନେ ଯିଏ ଆଇଓ ଅଛନ୍ତି,
ସେ ବର୍ତ୍ତମାନ ସୁଦ୍ଧା କୋଭିଡ୍ ନାଇଣ୍ଟିନ୍ରେ ତାଙ୍କର ଚିକିତ୍ସିତ ହେଉଛନ୍ତି, ତେଣୁ ସେମାନେ ଅପ୍ ଟୁ ଡେଟ୍ ଷ୍ଟାଟସ୍ ରିପୋର୍ଟଟା ଦେଇପାରିନାହାନ୍ତି ଏବଂ ତଦନ୍ତ ଜାରି ରହିଛି। ଏବଂ ଆମର ଆର୍ଗୁମେଣ୍ଟ ଥିଲା ଯେଉଁ ଷ୍ଟାଟସ୍ ରିପୋର୍ଟଟାକୁ ସେମାନେ ମାନ୍ୟବର କୋର୍ଟଙ୍କୁ ଦେଇଛନ୍ତି ତାର କପି ଆମକୁ ଦେବା ପାଇଁ ଯେଉଁଟା କୁହାଗଲା, ମାନ୍ୟବର କୋର୍ଟ ଆମର ଆର୍ଗୁମେଣ୍ଟଟାକୁ ଗ୍ରହଣ କଲେ ଏବଂ ଡାଇରେକ୍ସନ୍ ଦେଲେ କ୍ରାଇମ୍ବ୍ରାଞ୍ଚର ଆଡ଼ଭୋକେଟ୍ଙ୍କୁ ଯେ ଯଥାଶୀଘ୍ର ଯେଉଁ ଆପଣ ଆସନ୍ତା 26 ତାରିଖ ଭିତରେ ଆମକୁ ସେମାନେ ସତ୍ୟପାଠ ଜରିଆରେ ଆଫିଡେଭିଟ୍ ମାଧ୍ୟମରେ ଆମକୁ ସେ ଯେଉଁ ଆଫିଡେଭିଟ୍ର ଗୋଟେ କପି ଆମକୁ ନକଲକୁ ଆମକୁ ପ୍ରୋଭାଇଡ୍ କରିବେ ଏବଂ ଆସନ୍ତା 26/11/2020 ତାରିଖ ଦିନ ଘଟଣାର ପୁନଃ ଶୁଣାଣି କରାଯିବ ଆମର ଷ୍ଟାଟସ୍ ରିପୋର୍ଟ ଏବଂ ତାଙ୍କର ଆର୍ଗୁମେଣ୍ଟକୁ ନେଇକି। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଅଞ୍ଚଳରେ ସୁନା ବ୍ୟବସାୟୀଙ୍କଠାରୁ ଲୁଟ୍ ଘଟଣା। ଚୋରି ହୋଇଥିବା ସୁନା ଜବତ କରିଛି ପୁଲିସ। ଅକ୍ଟୋବର 12 ବିଳମ୍ବିତ ରାତିରେ ସୁନା ବ୍ୟବସାୟୀ ସୁରେନ୍ଦ୍ରନାଥ ନାୟକଙ୍କ ଘରୁ ସୁନା ଚୋରି ହୋଇଥିଲା। ତେବେ ଗଞ୍ଜାମ ପୁଲିସ ଘଟଣା ତଦନ୍ତ କରି 6 kg 501 gramର ସୁନା ଜବତ କରିଛି। ଚୋରି ଅଭିଯୋଗରେ 10 ଚୋର ଏବଂ 5 ରିସିଭରକୁ ଗିରଫ କରିବାରେ ସଫଳ ହୋଇଛି ପୁଲିସ। ଏନେଇ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ପୁରୁଷୋତ୍ତମପୁର ପୋଲିସ ଷ୍ଟେସନରେ 13 କମ୍ପ୍ଲେନେଣ୍ଟ ସୁରେନ୍ଦ୍ର କୁମାର ନାୟକ ସେ କମ୍ପ୍ଲେନ୍ କରିଥିଲେ। ତାଙ୍କର ଘର ଭିତରୁ ସେମାନେ ସମସ୍ତେ ଶୋଇଥିଲା ବେଳେ କିଛି ଦୁର୍ବୃତ୍ତ ଆସିକରି ତାଙ୍କର କବାଟ ଭାଙ୍ଗିକରି ସୁନା ଗହଣା କିଛି ତାଙ୍କର ବର୍ଗଲରୀ ହୋଇଥିଲା। ସେଠି ସେ ତାଙ୍କର ଯେଉଁ ସୁନା ଦୋକାନର କିଛି ନୂଆ ସୁନା ଏବଂ କିଛି ଗ୍ରାହକଙ୍କର ସୁନା ସବୁ ରଖିଥିଲେ। ଯଦିଓ ସେ ଏକ୍ଜାକ୍ଟଲି ସେତେବେଳେ କହିପାରିନଥିଲେ ଯେ କେତେ ଆମାଉଣ୍ଟର ସୁନା ଯାଇଥିଲା, ତଥାପି ପରେ ଯାହା ଆମେ ଆକଳନ କଲୁ ମୋର ଦେନ୍ 5 kg ସୁନା ଯାଇଥିଲା ତାଙ୍କଠୁ। ତାପରେ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଏଡ଼ିସନାଲ୍ ଏସ୍ପି ଠାକୁର ପାତ୍ର ତାଙ୍କର ଗୋଟେ ଟିମ୍ଟେ ଗଠନ କରିଥିଲେ, SDPO ପୁରୁଷୋତ୍ତମପୁର, ISC ପୁରୁଷୋତ୍ତମପୁର ଏବଂ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର କିଛି କିଛି ପଛା ଅଫିସରମାନଙ୍କୁ ନେଇକରି, ଆଉ ସେମାନେ ସକ୍ସେସଫୁଲି ଏଇ ବର୍ଗଲରୀ କେସ୍ଟା ଡିଟେକ୍ଟ କରିଛନ୍ତି। ଏଥିରେ ଟୋଟାଲ୍ ବର୍ତ୍ତମାନ 15 ଆରେଷ୍ଟ ହୋଇଛନ୍ତି, 10 ଯେଉଁମାନେ କ୍ରାଇମ୍ କରିଛନ୍ତି ଆଉ 5 ରିସିଭର, ଆଉ ତାଙ୍କଠୁ 6.5 kg ସୁନା ଜବତ କରାହୋଇଛି, 4.64 lakh rupees ଜବତ କରାହୋଇଛି। ଆଉ ଆମର ଫର୍ଦର ତଦନ୍ତ ଜାରି ରହିଛି ଯେ ଆହୁରି କିଛି ସେମାନେ କ୍ରାଇମ୍ରେ ଅନ୍ତର୍ଭୁକ୍ତ ଅଛନ୍ତି କି, କିମ୍ବା ଆଉ କିଛି ତାଙ୍କର ଯେଉଁ ବର୍ଗଲରୀ ଯେଉଁ କରିଛନ୍ତି ସେଥିରୁ କିଛି ଡିସ୍ପୋଜ୍ ଅଫ୍ କେଉଁଠି କରିଛନ୍ତି କି, ତ ଫର୍ଦର ଇନଭେଷ୍ଟିଗେସନ୍ ଇଜ୍ ଗୋଇଙ୍ଗ ଅନ୍। ଆଉ ମୋଟାମୋଟି ଭାବେ ଏଇଟା ଗୋଟେ ବହୁତ ଭଲ ଡିଟେକ୍ସନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏସ୍ପିଙ୍କ ନେତୃତ୍ୱରେ, ଏଡ଼ିସନାଲ୍ ଏସ୍ପି, SDPO, ISC ସମସ୍ତେ ବହୁତ ଭଲ କାମ କରିଛନ୍ତି, ଆଉ ଗୋଟେ ବ୍ଲାଇଣ୍ଡ କେସ୍ଟେ ଗୋଟେ ଡିଟେକ୍ଟ କରିଛନ୍ତି। ଆଉ ଏଥିରେ ମାଷ୍ଟର ମାଇଣ୍ଡ କାଳିଆ ବେହେରା, ଯିଏକି ତାଙ୍କର ଘର ପାଖରେ ହିଁ ତାର ଘର ଅଛି, ସିଏ ମାଷ୍ଟର ମାଇଣ୍ଡ ଥିଲା। ଆଉ ତାଙ୍କ ଘରେ ଯିଏ କାମ କରୁଥିଲା ଅମିୟ ବେହେରା, ସିଏ ସବୁ ପ୍ରକାରର ତାଙ୍କୁ ଇନଫର୍ମେସନ୍ ଦେଇଥିଲା। ତା ସହିତ ଅନ୍ୟାନ୍ୟ କ୍ରିମିନାଲ୍ ମାନେ ଅଛନ୍ତି, ଟୋଟାଲ୍ 10 ଏକ୍ୟୁଜ୍ଡ ପର୍ସନ୍ ଆରେଷ୍ଟ ହୋଇଛନ୍ତି, ଆଉ 5 ଯେଉଁମାନେ ରିସିଭର ସେମାନେ ଆରେଷ୍ଟ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ରାସ୍ତାରେ ପ୍ରସବ କଲେ ମହିଳା, ରାସ୍ତା ମଝିରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ଜଣେ ମହିଳା। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ନେତୁଆ ଗ୍ରାମରେ। 7 ଗର୍ଭବତୀ ଥିବା ଗାଁ ମଞ୍ଜୁଲତା ଆଜି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କେନ୍ଦ୍ରାପଡ଼ା ଟାଉନ୍ ଆସିଥିଲେ। ତେବେ ଘରକୁ ଏକ ଅଟୋ ଯୋଗେ ଫେରୁଥିବା ସମୟରେ ବାଟରେ ତିଳତମା ଦେଇପୁରଠାରେ ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ, ହେଲେ ସେହିଠାରେ ରାସ୍ତା ଉପରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ମଞ୍ଜୁଙ୍କ ସାଙ୍ଗରେ ତାଙ୍କ ସ୍ୱାମୀ ଏବଂ ଆଶାକର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହାପରେ ଉଭୟ ମା ଏବଂ ନବଜାତ ଶିଶୁ କନ୍ୟାକୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ତେବେ ବର୍ତ୍ତମାନ ଏନେଇ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ପ୍ରଭାତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ପ୍ରଭାତ, ଯଦି ଦେଖିବା ବର୍ତ୍ତମାନ ପୁଣି ଥରେ ରାସ୍ତା ଉପରେ ମହିଳା ପ୍ରସବ କରିବା ଘଟଣା ସାମ୍ନାକୁ ଆସୁଛି, ସମ୍ପୂର୍ଣ୍ଣ ଘଟଣାକ୍ରମ କ'ଣ ରହିଥିଲା, ବର୍ତ୍ତମାନ ମା ଆଉ ଶିଶୁ କନ୍ୟାର ଅବସ୍ଥା କିଭଳି ରହିଛି? ନିଶ୍ଚିନ୍ତ କୁସ୍ମିତା, ଆପଣ ଯୋଉ କଥା କହୁଥିଲେ ବାସ୍ତବ କ୍ଷେତ୍ରରେ ଯଦି କହିବା, ମହିଳା ଜଣଙ୍କ ନିଶ୍ଚିନ୍ତ ଭାବେ ଗୋଟେ ବେସାର ହେଇ ପଡ଼ିଥିଲେ, ତେଣୁ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ଉତ୍ତମ ଶିକ୍ଷା ଯୋଗେ ଆମ୍ବୁଲାନ୍ସ ରହିଛି, ଜନନୀ ସୁରକ୍ଷା ରହିଛି। ତେବେ ଏହି ପରିପ୍ରେକ୍ଷୀରେ କହିବା, କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ବାରିମୂଳ ରହିଛି, ବାରିମୂଳ ପଞ୍ଚାୟତ ନେତୁଆ ଗ୍ରାମର ମଞ୍ଜୁ ମଲ୍ଲିକ, ଯିଏକି କେନ୍ଦ୍ରାପଡ଼ା ଟାଉନ୍କୁ ଆସିଥିଲେ ଗୋଟେ ଘରୋଇ ହସ୍ପିଟାଲରେ, ସେ ଚିକିତ୍ସିତ ହୋଇ ଫେରୁଥିଲେ। ତେବେ ସେ 7 ଗର୍ଭ ତାଙ୍କର ଥିଲା, ତେବେ ସେ ବାଟରେ ଫେରିବା ପରେ ପ୍ରସବ ଯନ୍ତ୍ରଣା ହୋଇଥିଲା। ତେବେ ସେ ଯଦି କହିବା ଗୁଲନଗର ଛକ ଯୋଉଟା ଗୁଲନଗର ଛକ ପାଖରେ ଅଟୋର ଓହ୍ଲେଇ ପଡ଼ିଥିଲେ ଏବଂ ପ୍ରସବ ଯନ୍ତ୍ରଣା ହେବା ପରେ ସେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଯେତେବେଳେ 11:30 ସେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ବାରମ୍ବାର ଫୋନ୍ କଲା ପରେ ବି ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ତେବେ କହିବା 12:45 ପରେ ସେ ପ୍ରସବ ଯନ୍ତ୍ରଣା ସହି ନପାରି ଗୋଟେ
ଶିଶୁ କନ୍ୟା ଯୋଉ ଜନ୍ମ ଦେଇଥିଲେ ସେଥିରେ କହିବା ଗୋଟେ ପରିତାପର ବିଷୟ ପାଲଟୁଥିଲା ଯେତେବେଳେ ପରେ ପରେ ଆମ୍ବୁଲାନ୍ସ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ତାକୁ ମଧ୍ୟ ରେସ୍କ୍ୟୁ କରାଯାଇଥିଲା ତେବେ ସେ କିଛି ସମୟ ପାଇଁ ସେଠି ଉତ୍ତେଜନା ପ୍ରକାଶ ପାଇଥିଲା ତେବେ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ମଞ୍ଜୁଙ୍କୁ ଭର୍ତ୍ତି କରାଯାଇଛି ତେବେ ତାଙ୍କ ଶିଶୁ କନ୍ୟାଟି ମଧ୍ୟ ସୁସ୍ଥ ରହିଛି ତେବେ ଏଠି ଗୋଟେ ପ୍ରଶ୍ନ ଉଠିଛି ସରକାରଙ୍କ ଯୋଜନା କୋର୍ଟ ନା କୋର୍ଟ ବାଟବଣା ରହୁଛି କିମ୍ବା କର୍ମଚାରୀମାନଙ୍କର ଯୋଉ ରହିଛି ବେମତଲବ ବେଫାମିଲି ଯୋଉ ରହିଛି ସେଥିପାଇଁ କର୍ମଚାରୀମାନେ ଯୋଉ ଆମେ ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଆମ୍ବୁଲାନ୍ସ ସେବାରେ ଯିଏ ଅଛନ୍ତି କିମ୍ବା ଯୋଉ ଡକ୍ଟର ମାନେ ଅଛନ୍ତି ବାସ୍ତବ କ୍ଷେତ୍ରରେ ସେମାନେ ରୋଗୀ ସେବାକୁ କରିପାରୁନାହାନ୍ତି ତେବେ କହିବା ଅନେକ ନର୍ସିଂ ହୋମ୍ ରହିଛି ଘରେ ଚିକିତ୍ସାଳୟରେ ସେମାନେ ସମୟ ଦେଉଛନ୍ତି ଯାହାଫଳରେ ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ମଞ୍ଜୁଙ୍କ ଭଳି ଅନେକ ମହିଳା ବର୍ତ୍ତମାନ ସୁଦ୍ଧା ବି ଉତ୍ତମ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଆସିଲା ଚିକିତ୍ସା ଅବହେଳାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଟା ବିରଳ ଦେଖିବାକୁ ମିଳୁଛି ସୁସ୍ମିତା ନିହାତି ପ୍ରଭାତ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ ନିହାତି ସ୍ୱାସ୍ଥ୍ୟ ସେବା ଉପରେ ଆଉ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କାରଣ ରାସ୍ତାରେ ଜଣେ ମହିଳା ପ୍ରସବ କରିଛନ୍ତି ଆମ୍ବୁଲାନ୍ସ ପହଞ୍ଚି ପାରିଲାନି ତାଙ୍କୁ ବାରମ୍ବାର ଆମ୍ବୁଲାନ୍ସକୁ କଲ୍ କରାଯାଇଥିଲେ ମଧ୍ୟ ଆମ୍ବୁଲାନ୍ସ ତାଙ୍କ ନିକଟରେ ପହଞ୍ଚି ପାରିଲାନି ଶେଷରେ ଗର୍ଭ ଯନ୍ତ୍ରଣା ସହି ନ ପାରି ରାସ୍ତା ମଝିରେ ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି ମଞ୍ଜୁ ମଲ୍ଲିକ ଆସିବା ପରବର୍ତ୍ତୀ ଖବରକୁ ଜନଜାତିର ହୋଇ ଧର୍ମାନ୍ତରିତ କରିଥିଲେ ସେହି ବର୍ଗକୁ ଅନୁସୂଚିତ ଜନଜାତି ବର୍ଗରୁ ବାଦ୍ ଦେବାକୁ ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଦାବି କରାଯାଇଛି ଏନେଇ ସଂଗଠନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ପତ୍ର କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି ଦେଶରେ ବହୁ ଜନଜାତି ବର୍ଗର ଲୋକମାନେ ହିନ୍ଦୁ ଧର୍ମରୁ ଅନ୍ୟ ଧର୍ମକୁ ପରିବର୍ତ୍ତିତ କରିଛନ୍ତି ମାତ୍ର ସେମାନଙ୍କୁ ଅନୁସୂଚିତ ଜନଜାତି ଭାବରେ ସରକାର ସୁବିଧା ସୁଯୋଗ ଦେଉଛନ୍ତି ଏପରି ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ସମ୍ବଲପୁର ଜନଜାତି ସୁରକ୍ଷା ମଞ୍ଚ ଦାବି କରିଛି ପୂର୍ବରୁ ଏ ସଂକ୍ରାନ୍ତରେ ଏକାଧିକ ବାର ଲୋକସଭାରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ହେଉନଥିବା ବେଳେ ଏଥିରେ ଏବେ ପରିବର୍ତ୍ତନ କରିବାକୁ ଦାବି କରିଛି ମଞ୍ଚ ଦୀର୍ଘଦିନ ହେବ ଝାରସୁଗୁଡ଼ା ପୌରପାଳିକା ବିଜେଡି କବଳରେ ରହିଆସିଛି ଗୋଟିଏ ଦଳର ସରକାର ଥିବା ସତ୍ତ୍ୱେ ତଥା ପୌରପାଳିକାର ଆୟ ବୃଦ୍ଧିର ନୂତନ ସ୍ରୋତମାନ ଥିବା ସତ୍ତ୍ୱେ ଝାରସୁଗୁଡ଼ା ସହରରେ ଜନସୁବିଧା କାର୍ଯ୍ୟ କରିବାରେ ପୌର ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ସ୍ଥାନୀୟ ବିଜେପି ଅଭିଯୋଗ କରିଛି ତେବେ ପୌରାଞ୍ଚଳ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଅନିୟମିତତା ତଥା ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବାରେ ପ୍ରଶାସନ ବିଫଳତା ରହିଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି ଏନେଇ ଝାରସୁଗୁଡ଼ା ବିଜେପି ପକ୍ଷରୁ 14 ଦଫା ଦାବି ନେଇ ଝାରସୁଗୁଡ଼ା ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଛି ବିଜେପି ସବୁ ପ୍ରକାର ସମସ୍ୟା ଅଛି ଏଥିପାଇଁ ମୁଁ କହିପାରୁଛି ବିଗତ 2003-2013 ପର୍ଯ୍ୟନ୍ତ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ମୁଁ କାଉନସିଲର ହିସାବରେ 6 ନମ୍ବର ୱାର୍ଡ଼ରୁ ଇଲେକ୍ସନ୍ ଜିତିକି ଆସିକି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ବିଜେପିର ନେତୃତ୍ୱ କରୁଥିଲି ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ବିଗତ 22-25 ବର୍ଷ ହେବ ବିଜେଡି ନିଜର ହାତରେ ରଖିଛନ୍ତି ତାର ପରେ ସରକାର ବି ଅଛି ତାର ସତ୍ତ୍ୱେ ବି ଝାରସୁଗୁଡ଼ାରେ ସ୍ୱେରେଜ୍ ସିଷ୍ଟମ୍ ପ୍ରପର୍ ସ୍ୱେରେଜ୍ ସିଷ୍ଟମ୍ ଝାରସୁଗୁଡ଼ାରେ ଆଜି ପର୍ଯ୍ୟନ୍ତ ନାହିଁ ତାଙ୍କର ଏମ୍ ଏଲ୍ ଏ ତାଙ୍କର ଚେୟାରମ୍ୟାନ୍ ତାଙ୍କର ସରକାର ଝାରସୁଗୁଡ଼ାରେ ପ୍ରତ୍ୟେକ ଗାଁ ପ୍ରତ୍ୟେକ ୱାର୍ଡ଼ ପ୍ରତ୍ୟେକ ଗଳିକୁ ଯାଆନ୍ତୁ ନାଳିରୁ ପାଣି ବାହାରିବାର ବ୍ୟବସ୍ଥା ନାହିଁ ଆଜି ଦିନରେ ଆପଣ ଯାଇକି ଦେଖନ୍ତୁ ପ୍ରତ୍ୟେକ ପଡ଼ାରେ ଆଳିଆ ଆବର୍ଜନାମାନ ଗଦା ହୋଇଛି ତାକୁ କେମିତି ଡିସ୍ପୋଜ୍ ଅଫ୍ କରାହେବ ତାରପରେ ଗାର୍ବେଜ୍କୁ କେମିତି ଡିସ୍ପୋଜ୍ ଅଫ୍ କରାହେବ ତାର ପ୍ରତି କୌଣସି ବ୍ୟବସ୍ଥା ନାହିଁ ଦିନବେଳା ଲାଇଟ୍ ଜଳୁଛି ରାତିବେଳା ବନ୍ଦ ରହୁଛି ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେବେଡ଼ାଠାରେ ଜଣେ ଯୁବକ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି ମୃତ ଯୁବକ ଜଣକ ଖଡ଼ିଆ ଜନଜାତିର ବିସ୍ଥାପିତ କଲୋନୀରେ ରହୁଥିବା ବେଳେ ତାଙ୍କ ନାଁ ମହେଶ୍ୱର ସାହୁ ବୋଲି ଜଣାପଡ଼ିଛି ତେବେ ଏହି ଆତ୍ମହତ୍ୟା ପଛରେ ପାରିବାରିକ କଳହ ଥାଇପାରେ ବୋଲି ଅନୁମାନ କରାଯାଉଛି ସେପଟେ ମହେଶ୍ୱରଙ୍କ ବାପା ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଠାକୁରମୁଣ୍ଡା ପୁଲିସ୍ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରିଥିବା ଜଣାପଡ଼ିଛି ମରଣ ଯନ୍ତା ପାଲଟିଛି ରାଜଧାନୀର ମୁକୁଳା ଡ୍ରେନ୍ କ୍ୟାପିଟାଲ ହସ୍ପିଟାଲରୁ ଏଜି ଛକକୁ ଯାଇଥିବା ଏକ ନିର୍ମାଣାଧୀନ ଡ୍ରେନ୍ରେ ପଶି କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଦୁର୍ଘଟଣାରେ ଗାଡ଼ି ଚାଳକ ସୁରକ୍ଷିତ ଥିବା ଜଣାପଡ଼ିଛି ଗାଡ଼ି ଚାଳକ ଜଣକ ଭୁବନେଶ୍ୱର ସାମନ୍ତରାୟପୁର ପ୍ରଶାନ୍ତ ସେନାପତି ବୋଲି ଜଣାପଡ଼ିଛି ତେବେ ପ୍ରଶାନ୍ତ ନତଲାରେ ଚାକିରି କରନ୍ତି କେବେ ଅଫିସ୍ ଯିବା ସମୟରେ ଅସାବଧାନତା ଯୋଗୁଁ ଗାଡ଼ିଟି ଡ୍ରେନ୍ରେ ପଶିଯାଇଥିବା ଜଣାପଡ଼ିଛି ଦୁବାଇରେ ମ୍ୟାଚ୍ ଝାରସୁଗୁଡ଼ାରେ ଖେଳ ଫାଇନାଲ ମ୍ୟାଚ୍କୁ ନେଇ ଚାଲିଥିଲା ବେଟିଂ ଅନ୍ଲାଇନ୍ରେ ସଟ୍ଟା ବ୍ୟବସାୟୀ ଚାଲୁଥିବା ବେଳେ ଜଣେ ଗିରଫ ହୋଇଛି ଝାରସୁଗୁଡ଼ା ପୁଲିସ୍କୁ ମିଳିଛି ଏକ ବଡ଼ ସଫଳତା କିଏ ଜିତିବ ଆଉ କିଏ ହାରିବ ତାକୁ ନେଇ ଲାଗୁଥିଲା ବାଜି ଏଭଳି ଖେଳ ଚାଲିଥିବା ବେଳେ ବ୍ରେକ୍ ଲଗାଇଥିଲା ଝାରସୁଗୁଡ଼ା ପୁଲିସ୍ ତେବେ ତେଲି ଭଟ୍ଟାରୁ ମହମ୍ମଦ ଜାହାଙ୍ଗୀର ହୁସେନଙ୍କୁ ଗିରଫ କରାଯାଇଛି ତା ନିକଟରୁ 27,250 ଟଙ୍କା 2 ମୋବାଇଲ୍ ଫୋନ୍ 1 ଏଟିଏମ୍ କାର୍ଡ଼ ପାସ୍ବୁକ୍ ଓ ନୋଟ୍ବୁକ୍ ଜବତ କରିଛି ତେବେ ଆଇପିଏଲ୍ ବେଟିଂକୁ ନେଇ ଖବର ମିଳିବା ପରେ ଝାରସୁଗୁଡ଼ା ପୁଲିସ୍ ବିଛାଇଥିଲା ଜାଲ ଆଉ ଏଥିରେ ପଡ଼ିଯାଇଥିଲେ ଜାହାଙ୍ଗୀର
ଜାହାଙ୍ଗୀର। ତେବେ ଏହା କେବେଠାରୁ ଚାଲିଥିଲା ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି ସେ ସମ୍ପର୍କରେ ଅଧିକ ଖୋଳତାଲ କରିଛି ପୁଲିସ। ପୂର୍ବରୁ ମଧ୍ୟ ବେଲପାହାଡ ପୁଲିସ ଗତ 6 ତାରିଖ ଛତିଶଗଡ଼ରେ ଏକ ଗ୍ୟାଙ୍ଗକୁ ଗିରଫ କରିଥିଲା। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 1220 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,05,000 ପହଞ୍ଚିଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 703 ଜଣ କ୍ୱାରେଣ୍ଟିନ୍ରୁ ଆସି ରହିଥିବା ବେଳେ 517 ଜଣ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ରାଜ୍ୟରେ ମୋଟ 3,05,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 12,341 ଆକ୍ଟିଭ୍ କେସେସ୍ ରହିଥିବା ବେଳେ 291,137 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଆଜି 15 ମୁଣ୍ଡ ନେଇଛି ମହାମାରୀ। ଉପନିର୍ବାଚନ ପରେ କଂଗ୍ରେସର ବରିଷ୍ଠ ବିଧାୟକ ସୁରତ ରାଉତରାୟଙ୍କ ପ୍ରତିକ୍ରିୟା। ଦଳର ଅନ୍ତର୍ଘାତୀ କାର୍ଯ୍ୟ ଯୋଗୁଁ କଂଗ୍ରେସର ପରାଜୟ ହୋଇଥିବା ସେ କହିଛନ୍ତି। ନେତାମାନେ ବାଲେଶ୍ୱରରେ ଠିକ୍ ଭାବରେ ପ୍ରଚାର କଲେନି, ଉପର ଠାଉରିଆ ଭାବରେ ପ୍ରଚାର କଲେ, ହୋଟେଲରେ ଶୋଇଲେ। ଉପନିର୍ବାଚନରେ ପରାଜୟ ପରେ ବିଧାୟକ ସୁର ରାଉତରାୟଙ୍କର ଏଭଳି ବଡ଼ ବୟାନ ରହିଛି। ତେବେ ଉଭୟ ଜାଗାରେ ଅର୍ଥ ମୁଖ୍ୟ ଫ୍ୟାକ୍ଟର ଥିଲା। ବିଜେପି ବିଜେଡି ପ୍ରବଳ ଅର୍ଥ ଖର୍ଚ୍ଚ କରିଛନ୍ତି, ହାରିବାର ସମୀକ୍ଷା ହେବ କିନ୍ତୁ ଆକ୍ସନ୍ ହେବନି ବୋଲି କହିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ତିର୍ତ୍ତୋଲରେ ଆମେ କିଛି ଲୋକ କାମ କଲୁ, କିଛି ଲୋକ କଲୁନି, କିଛି ଲୋକ ଚେଷ୍ଟା କଲୁ। ତିର୍ତ୍ତୋଲ କ୍ୟାଣ୍ଡିଡେଟ୍ ହାରିଲେ ନିରଞ୍ଜନ ପଟ୍ଟନାୟକ ବିଦା ହେବେ। ଆମର ଏଇ ଗୋଟାକ ହେଉଛି ଆତ୍ମହତ୍ୟା କାମ, ଆମ ଭିତରେ ଦୁର୍ବଳତା ହେଉଛି ସେଇଆ। କିନ୍ତୁ ସେ ଯେ ଯାହା କହୁନା କାହିଁ ନବୀନ ପଟ୍ଟନାୟକ ମାନିବାକୁ ପଡ଼ିବ। ତା ଟିମ୍ ଠିକ୍ ଭାବେ ରଖିଛି, ପନିଶମେଣ୍ଟ ଦେଉଛି, ପଇସା ଦେଉଛି। ମନ୍ତ୍ରୀ ଏମଏଲଏକୁ କେହି ହାତରୁ ମନ୍ତ୍ରୀ ଏମଏଲଏ ଖର୍ଚ୍ଚ କରନ୍ତିନି, ଦୁନିଆ ପଇସା ବାରିକି ରଖିଛି ନବୀନ ପଟ୍ଟନାୟକ। ପଇସା ଦେଇଦେଉଛି, ଯାହ ଏମଏଲଏ ମନ୍ତ୍ରୀ ଚେୟାରମ୍ୟାନ ମାନେ ଘରେ ପଡ଼, ମାସେ କାଳ ପଡ଼ିକି ଟଙ୍କା ବାଣ୍ଟିକି ଜିତେଇକି ଫେରିଲେ, ଚାକିରି ପଳେଇବ, ମନ୍ତ୍ରୀ ପଳେଇବ, ଏମଏଲଏ ଟିକେଟ୍ କଟିଯିବ, ଚେୟାରମ୍ୟାନ୍ ପୁରେଇ ଦେବେ କିଛି। କଂଗ୍ରେସରେ କିଛି ନାହିଁ, ଯେତେ ତୁମେ ଅନ୍ତର୍ଘାତୀ କାମ କରିବ ସେତେ ପ୍ରମୋଶନ ପାଇବ। ନବୀନ ପଟ୍ଟନାୟକ ତାର ଇଜ୍ଜତ ରଖିବା ପାଇଁ, ତା ପତିଆରା ମେଣ୍ଟେନ୍ କରିବା ପାଇଁ ନୋଟ ଛାଡ଼ୁଛି, ଏମଏଲଏ ମନ୍ତ୍ରୀଙ୍କୁ କହିଛି ଯାଇ ବସ, ବାଣ୍ଟ, ପୁରେଇବ, କାଉଣ୍ଟିଂ ପରେ ଘରକୁ ଫେରିବ। ଆମର ପଇସା ଦିଆହେଉଛି, ଯିଏ ଗଲା ହୋଟେଲରେ 11ଟା ପରେ ଶୋଇଲା, କିଏ 3ଟା ପର୍ଯ୍ୟନ୍ତ, କିଏ ଗାଁକୁ ଗଲାନି, କିଛି ନାହିଁ। ବାଲେଶ୍ୱରରେ ମୁଁ ଦେଖିଲି ଖାଲି ହୋଟେଲରେ ଶୋଇଛି। ହଁ କରିବାରନି, କିଏ କେତେ ପଇସା ଖାଇଛି, ନେଇଛି ଦେଇଛି ନା ନାହିଁ, ଏରିଆକୁ ବୁଲିଛି ନା ନାହିଁ, କିଛି କାମ କରିଛି ନା ନାହିଁ, ଗୋଟେ ଜାଣିବାନି। ଆକ୍ସନ୍ ଜିରୋ ଆମର, ରାହୁଲ ଗାନ୍ଧୀ ସିନା ଆକ୍ସନ୍ ନିଅନ୍ତେ, ସୋନିଆ ଗାନ୍ଧୀ ନିଅନ୍ତେ, ହେଇ ତାର ସେ ଯେଉଁ ଦାସଟାକୁ ଫଟକିନି କାଢ଼ିଦେଲା ନବୀନ ପଟ୍ଟନାୟକ, ଗୋଟେ ଭୟ ତ ହେଲ। ଆମର କିଛି ନାହିଁ ଆଉ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ତାଙ୍କର 65ତମ ଜନ୍ମଦିବସ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସକାଳେ ଗାଁରେ ଥିବା ଶିବ ମନ୍ଦିରରେ ଜଳାଭିଷେକ କରି ପୂଜାର୍ଚ୍ଚନା କରିଥିଲେ। ପରେ ଗାଁରେ ପିଲାମାନଙ୍କୁ ମାସ୍କ ଏବଂ ଫଳ କେନ୍ଦ୍ରମନ୍ତ୍ରୀ ବାଣ୍ଟିଥିଲେ। ପରେ ଜଗନ୍ନାଥ ମନ୍ଦିରକୁ ଯାଇ କର୍ମୀମାନଙ୍କ ସହ ପୂଜା କରି ଧୋବଶିଳାସ୍ଥିତ ଅନାଥ ଆଶ୍ରମକୁ ଯାଇ ଅନ୍ତେବାସୀଙ୍କ ସହ କିଛି ସମୟ କଟାଇ ମିଷ୍ଟାନ୍ନ ବାଣ୍ଟିଥିଲେ। ପରେ ଯୁବ ସ୍ୱାଭିମାନ ମଞ୍ଚର ସଭାପତି ତାପସ ମହାନ୍ତିଙ୍କ ନେତୃତ୍ୱରେ ବେତନଟିସ୍ଥିତ ଧର୍ମଶାଳାରେ ବିଶାଳ ରକ୍ତଦାନ ଶିବିର, ବୃକ୍ଷରୋପଣ, ମୂକବଧିରଙ୍କ ଆଶ୍ରମରେ ଅନ୍ତେବାସୀ ଶିଶୁମାନଙ୍କ ସହ କେକ୍ କାଟିଥିଲେ ମନ୍ତ୍ରୀ। ଅନ୍ତେବାସୀ ସୁଖ ଦୁଃଖ ବୁଝିବା ସହିତ ତାଙ୍କୁ ଚକୋଲେଟ୍ ମଧ୍ୟ ବଣ୍ଟନ କରିଥିଲେ। ପୁଣି ଖୋଲିବ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କରୋନା ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କୋଭିଡ୍ ହସ୍ପିଟାଲରେ ପରିଣତ କରାଯାଇଥିଲା, ଫଳରେ ମୁଖ୍ୟ ଚିକିତ୍ସାଳୟକୁ 4 ଭାଗ କରି ଅଇଁଠାପାଲି, ଧନକୌଡ଼ା, ଗୋବିନ୍ଦତୋଲା, ଦୁର୍ଗାପାଲି ଆଦି PHC ଗୁଡ଼ିକରେ ଏହାର ବିଭିନ୍ନ ୟୁନିଟ୍ କାମ କରିଥିଲା। ସମ୍ବଲପୁର ଜିଲ୍ଲାରେ କୋଭିଡ୍ ଗ୍ରାଫ୍ ଦିନକୁ ଦିନ ଖସୁଥିବାରୁ ମୁଖ୍ୟ ଚିକିତ୍ସାଳୟରେ ଚାଲୁଥିବା କୋଭିଡ୍ ହସ୍ପିଟାଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ କେବଳ ବୁର୍ଲା ଭୀମସାରରେ କୋଭିଡ୍ ହସ୍ପିଟାଲ ଚାଲୁ ରହିବ। କୋଭିଡ୍ ପାଇଁ ବ୍ୟବହୃତ ସିଲିଣ୍ଡର ଏବଂ ଅନ୍ୟାନ୍ୟ ଉପକରଣ ରୋଗୀଙ୍କ ସେବା ପାଇଁ ମୁଖ୍ୟ ଚିକିତ୍ସାଳୟରେ ରହିବ।
ବିଦ୍ୟାଳୟ ବନ୍ଦକୁ ନେଇ ପ୍ରବଳ ଅସନ୍ତୋଷ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରେ ଥିବା କୁଦୁଗାଁ ଗ୍ରାମ ପଞ୍ଚାୟତର ଭଗାମୁଣ୍ଡା ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବାର ନୋଟିସ୍ ଆସିଥିଲା, ଯାହାକୁ ନେଇ ଭଗାମୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ପ୍ରବଳ ଅସନ୍ତୋଷ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସ୍କୁଲରେ କମ୍ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି ସେ ସ୍କୁଲକୁ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି, କିନ୍ତୁ ବର୍ତ୍ତମାନ ପିଲାମାନେ 5 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯିବେ। ବାଟରେ ଜଙ୍ଗଲ ରାସ୍ତା ଥିବାରୁ ବନ୍ୟଜନ୍ତୁ ଥିବାରୁ ପିଲାଙ୍କ ପାଠ ପଢ଼ିବାରେ ଅସୁବିଧା ଦେଖାଯିବ ବୋଲି ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ନାବାର୍ଡ ଦ୍ୱାରା ଅନୁଦାନ ପ୍ରାପ୍ତ 19 କୋଟି ଟଙ୍କା ବ୍ୟୟ ଅଟକଳରେ ନୀଳଗିରିର ମିତ୍ରପୁରଠାରୁ ବରହମପୁର ପର୍ଯ୍ୟନ୍ତ 15 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସାଥିରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଏବଂ ନୀଳଗିରି ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ପ୍ରଫୁଲ୍ଲ ଦାସ ଯୋଗ ଦେଇଥିଲେ। ରାସ୍ତା ସମସ୍ୟା ଦୂର ହେବା ସହ ଗମନାଗମନ ସୁବିଧା ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଅର୍ଗସ ଅପଡେଟ୍ରେ ବର୍ତ୍ତମାନ ପାଇଁ ସମୟ ସରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ୍। ନମସ୍କାର।